ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ପପୁ। ମୁଁ welcome କରୁଛି ମୋର ଏକ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ହେଉଛି 27 ତାରିଖ, ଗଣେଶ ପୂଜା। ଆମ ସାଙ୍ଗମାନଙ୍କ ସହିତ ପ୍ଲାନିଂ କରିଥିଲୁ ଗଡ଼ମଧୁପୁର ଯିବା ପାଇଁ। ତାପରେ କିଛି ବିଳମ୍ବ ନ କରିକି ଆମେ ବାହାରି ପଡ଼ିଲୁ ଗଡ଼ମଧୁପୁର। ବାଟରେ ଯାଉଁ ଯାଉଁ ଦେଖିଲୁ ଏକ ସୁନ୍ଦର ମନ୍ଦିର। ତ ଗାଡ଼ିରୁ ମୁଣ୍ଡିଆ ମାରି ଚାଲିଲୁ ପୁଣି ଗଡ଼ମଧୁପୁର। ତାପରେ ଭାଇମାନେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ସହ ସନସେଟ୍ର କେମିତି ଭିଉ ଥିଲା। ମୋତେ ତ ଭାଇ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ପରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ ଗଡ଼ମଧୁପୁର। ଆସିବା ପୂର୍ବରୁ ପହଡ଼ ପଡ଼ିଯାଇଥିଲା। ତାପରେ ସେଠୁ ମନ ଦୁଃଖରେ ବାହାରି ପଡ଼ିଥିଲୁ। ତାପରେ ମନ୍ଦିର ପାହାଚରେ ଜଗନ୍ନାଥଙ୍କ ପାଖରେ କିଛି ଫଟୋ ସୁଟ୍ କରି ଆମେ ବାହାରି ପଡ଼ିଲୁ ମହାବିନାୟକ। ଭାଇ, ଦେଖିପାରୁଥିବେ, ମହାବିନାୟକ ଗଲାବେଳେ ଭାଇ ଗଛ ପତ୍ର ଲୁକ୍ କିଛି ଅଲଗା ପ୍ରକାର ଥାଏ, ଦେଖ। ତାପରେ ଡେରି ନକରି ଆମେ ଆସିକି ପହଞ୍ଚିଗଲୁ ମହାବିନାୟକର ଗେଟ୍ ପାଖରେ। ତାପରେ ଡେରି ନକରି ଆମେ ଆସିକି ପହଞ୍ଚିଗଲୁ ମହାବିନାୟକର ଗେଟ୍ ପାଖରେ। ଆଉ ଡେରି ନକରି ଆମେ ବାହାରି ପଡ଼ିଲୁ ମନ୍ଦିରର ଉପର ପଟିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଭାଇମାନେ, ଦେଖିପାରୁଥିବେ ମୋ ସାଙ୍ଗମାନେ କେମିତି ପାହାଚରେ ଉପରକୁ ମାଙ୍କଡ଼ ପରିକା ଚଢ଼ୁଛନ୍ତି। ତ ଭାଇମାନେ, ଦେଖିପାରୁଥିବେ ମୋର ଆଉ କିଛି ସାଙ୍ଗ ତଳେ ରହିଯାଇଛନ୍ତି। ଭାଇ, ଯାହା କୁହ, କିନ୍ତୁ ମୋ ସାଙ୍ଗମାନଙ୍କର ଜୋସ୍ କିଛି ଅଲଗା ପ୍ରକାର ଥାଏ। ଫାଇନାଲି ଆମ ପିଲା ଆସିକି ପହଞ୍ଚିଛନ୍ତି ପାହାଡ଼ର ଉପରେ ଭାଗରେ। ପାହାଡ଼କୁ ଉଠିବା ପାଇଁ କେତେ କଷ୍ଟ ହେଲା, ଭାଇଙ୍କୁ ବୁଝିକି ପଚାରିବା ଟିକେ। ପୁରା ହାଲତ ଖରାପ। ଚାଲିବାଟା କେମିତି ଲାଗିଲା? ଚାଲିବାଟା କେମିତି ଲାଗିଲା? ଏପଟ ମୁଣ୍ଡ ଖରାପ, ମାଙ୍କଡ। ଆଉ ଡେରି ନକରି ଭଗବାନଙ୍କ ଦର୍ଶନ ବହୁତ ଭଲରେ ଭଲରେ କରିଲୁ। ତ ଭାଇମାନେ, ଭଲରେ ଭଲରେ ଦର୍ଶନ ସାରି ଆମେ ବାହାରିଲୁ ଗାଡ଼ି ପାଖକୁ ଆସିବା ପାଇଁ। ତ ବାଟରେ ଦେଖି ପାରିଥିବେ କେତେ ସୁନ୍ଦର ଭିଉ। ଭାଇ, ଆମେ ସିନା ରାସ୍ତା ବାଟେ ଆସିଲୁ, କିନ୍ତୁ ଆମକୁ ଏମିତି ଫିଲ୍ ହେଉଥାଏ କି ଆମ ପଛପଟେ କିଏ ଧକ୍କା ମାରୁଛି। ଗଡ଼ାଣିଆଟା ନା ଭାଇ, ପୁରା ପଛରୁ ଝଟକା ମାରିଲା ଭଳିଆ, ଧକ୍କା ମାରିଲା ବାଗିଆ ଲାଗୁଥାଏ। ଭାଇ, ଦେଖିପାରୁଥିବେ ପାହାଡ଼ର ତଳ ଭାଗ ପୁରା ଜବରଦସ୍ତ ଥିଲା। ଆଉ ଡେରି ନକରି ଆମେ ବାହାରି ଯାଇଥିଲୁ ଘରକୁ। ତ ଭାଇ, ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓରେ କିଛି ବି ଭୁଲ ହେଇଥିଲେ କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେ ନାହିଁ। ତ କାରଣ ଏଇଟା ଆମର ଫାଷ୍ଟ ଭିଡ଼ିଓ ଥିଲା। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେବ ନେକ୍ସଟ ଭିଡ଼ିଓରେ।